ଆପଣ ସିନା ବସିଛନ୍ତି, ହେଲେ ମୋ ମୁଣ୍ଡ ବିନ୍ଧିକିରି ଖାଲି ଫାଟିଲାଣି ଆଜ୍ଞା। କହୁଥିବେ ଯଦି ମୁଣ୍ଡ ବିନ୍ଧୁଛି ପଳଉନୁ ଡାକ୍ତରଖାନାକୁ, ଆଜ୍ଞା ଯାଉଛି ଡାକ୍ତରଖାନାକୁ, ହେଲେ ଗଲି ଯେ ଏଇଟା ଦେଖୁନାହାନ୍ତି। କହିବେ ହରେ ବିଭୁ ମିଶ୍ର, ଏଇ ତୁ ପରା କହୁଥିଲୁ କ'ଣ ସତ କଥା କହୁଛୁ ବୋଲି, ଆରେ ଏଇଟା କେଉଁ ମେଡ଼ିକାଲ କିରେ, ଖାଲି କ'ଣ ଇଟା ପଥର କାନ୍ଥରେ ତିଆରି ହେଇଛି, ଏଠି ତ ଡାକ୍ତର ନର୍ସ ବୋର୍ଡ଼ ହୋଡ଼ କିଛି ନାହିଁ, ଏଇଟା କି ଡାକ୍ତରଖାନା? ହଁ ଆଜ୍ଞା ଏଇଟା ହେଉଛି ଡାକ୍ତରଖାନା ଆଜ୍ଞା। ଇଏ ଯେଉଁ ବିଲ୍ଡିଙ୍ଗଟା ଦେଖୁଛନ୍ତି, ଏଇଟା ଯେଉଁ ସାଙ୍କସନ ହେଇଛନ୍ତି, ଇଏ ଯେଉଁ ତିଆରି ହେଇକିରି ଠିଆ ହେଇଛନ୍ତି, ଇଏ ଜଣେ ଉପଡାକ୍ତରଖାନା ଭାବରେ ତିଆରି ହେଇଛନ୍ତି। ହେଲେ ସରକାରୀ ଡାକ୍ତରଖାନା ଖଣ୍ଡକ ଜଣେ ପ୍ରାଇଭେଟ ବାବୁଙ୍କ ଲ୍ୟାଣ୍ଡରେ ତିଆରି ହେଇଛନ୍ତି, ମାନେ ଜାଗା ଉପରେ ଠିଆ ହେଇଛନ୍ତି। ହୟ ସରକାର ଡାକ୍ତରଖାନା, ତେମେ ସେ ପ୍ରାଇଭେଟ ବାବୁଙ୍କ ଲ୍ୟାଣ୍ଡରେ କିଆ ଠିଆ ହେଲ କି? ତୁମକୁ କ'ଣ ସରକାରୀ ଜାଗା କେଉଁଠି ମିଳିଲାନି? ଯାଉନ ହେଠେଇ ଠିଆ ହେବ, କ'ଣ କହୁଛନ୍ତି ଶୁଣୁନାହାନ୍ତି ଭାଇ? ତହସିଲଦାର ଆସିକି ଏଠି ଠିଆ ହେଇକି ମାପଯୋଗ କରୁଛନ୍ତି, ତହସିଲଦାର ଆମକୁ ଲେଖିକି ଦେଇଗଲେ କି ହଁ ତାଙ୍କ ପ୍ରକୃତରେ ତୁମ ଜାଗା ହେଲେ କି, ସେତେବେଳେ ବିରୁଦ୍ଧ ଆମେ କରିଥିଲୁ, ଆମେ ମାପ କରୁଥିଲୁ, ସରପଞ୍ଚ ତାକୁ ମାନିଲା ନାହିଁ, ସରପଞ୍ଚ ଗୋଟେ ଗୁଣ୍ଡାରାଜ କରିକି ଏଠି ଜବରଦସ୍ତି କରିଛି। ବୁଝିଲା ଆଜ୍ଞା, ଆପଣମାନେ ସିନା ମାନେ ତେମେ ମାନେ ସିନା ପାଠ ପଢ଼ିଲା ବେଳେ ତହସିଲଦାର ସରପଞ୍ଚଙ୍କ ଉପର ଅଫିସର ବୋଲି ଜାଣିଥିଲ, ହେଲେ ଆଜ୍ଞା ଇଏ ଯେଉଁ 24 ବର୍ଷର ପୂର୍ବ ସରକାର ସମୟରେ କ'ଣ ଜାଣିପାରିଲନି? ସରକାର ପୁରା ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଇଥିଲେ, ହୟ କଲେକ୍ଟରଙ୍କ ଉପରେ କ'ଣ ତହସିଲଦାର ନା କ'ଣ ହୋ, ସେଇଥିପାଇଁ ନୁହଁ କି ଯେ ସରପଞ୍ଚ ବାବୁ ଆମର ଯେଉଁ ପୁରୁଣା ପାୱାରଟା କୋଭିଡ ବେଳେ ପାଇଯାଇଥିଲେ ସେଇ ହାଙ୍ଗ ଓଭରରେ ଅଛନ୍ତି, ତ ସେଇଥିପାଇଁ ଆଉ ତାଙ୍କୁ ଖାତିରି ପଡ଼ୁନଥିବ। ହଁ ହଁ, ଏଠି ବିଜେଡ଼ିର କୁହନ୍ତି ନା ମାନେ ଓଡ଼ିଶା ସାରା ବିଜେଡ଼ିର ରାଜ, ଏଠି ସାବିରା ପଞ୍ଚାୟତରେ ବି ବିଜେଡ଼ିର ରାଜ ଚାଲିଥିଲା, ସେ ବିଜେଡ଼ିବାଲା ପୁରା ଗୋଟେ ତରବରିଆ କରିକି କାମ କଲେ ଯେ କି ଯଥାଶୀଘ୍ର ଆମେ ଏଠି କାମ କରିକି ଇଲେକ୍ସନ୍ ପୂର୍ବରୁ ଆର ଫିତା କାଟିକି ଗୋଟେ ନାଁ ନେବେ ଯେ କି ଆମେ କରିଦେଲେ ବୋଲିକି। ମୁଣ୍ଡ ଉପରେ ଇଲେକ୍ସନ୍ ଥିଲା ତ, ସେଇଥିପାଇଁ ସରପଞ୍ଚ ବାବୁ ଆଉ ଜେଇ ବାବୁ ଆମର ମିଶିକିରି ଏ ଘରଟାକୁ ତରବରିଆ ଭାବରେ କରିଦେଇଥିଲେ। ହଉ ହେଲା, ଯଦି କରିଥିଲ କଲନି, ଆହେ କେମିତି କରିଥାନ୍ତେ? 24 ବର୍ଷର ଯେଉଁ ପୂର୍ବ ସରକାର ନଥିଲେ କି, ସେ ସରକାର କ'ଣ ଆଉ ଆଇଲେ ଯେ ଇଏ କରିଥାନ୍ତେ? ଇଏ ସିନା ଆସିଥିଲେ ଘର ହେଇଥାନ୍ତା, ସେଇଥିପାଇଁ ବୋଧେ କରିପାରିନାହାନ୍ତି। ତହସିଲଦାର ଆସିକି ଏଠି ଠିଆ ହେଇକି ମାପଯୋଗ କରୁଛନ୍ତି, ତହସିଲଦାର ଆମକୁ ଲେଖିକି ଦେଇଗଲେ କି ହଁ ତାଙ୍କ ପ୍ରକୃତରେ ତୁମ ଜାଗା ହେଲେ କି, ସେତେବେଳେ ବିରୁଦ୍ଧ ଆମେ କରିଥିଲୁ, ଆମେ ମାପ କରୁଥିଲୁ, ସରପଞ୍ଚ ତାକୁ ମାନିଲା ନାହିଁ। ହୟୋ, ଯଦି ତମ କଥା ତହସିଲଦାର ସାର ଶୁଣୁନାହାନ୍ତି, ତମେ ବୁଡ଼ୁଅ ସାର୍ଙ୍କୁ କହୁନ, ମାନେ ବିଡ଼ିଓ ସାର୍ଙ୍କୁ କହୁନ, ସିଏ ତ ସରପଞ୍ଚ ସାର୍ଙ୍କ ଉପରେ। ଆମେ ଏଥିରେ ତହସିଲଦାର ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ ଏବଂ ବିଡ଼ିଓ ପାଖକୁ ଯାଇଛୁ। ବିଡ଼ିଓ ସାର୍ଙ୍କୁ ବି ପଚରା ହେଇଥିଲା ଆଜ୍ଞା, ହେଲେ କ୍ୟାମେରା ଆଗରେ କହିବାକୁ ସିଏ ମନା କରିଦେଲେ, କିନ୍ତୁ କହିଲେ ଯେ ତଦନ୍ତ ଚାଲିଛି। ହାଇଓ ବିଡ଼ିଓ ସାର୍, ତଦନ୍ତ ଚାଲିଛି ମାନେ କେତେ ଦିନ ଆଉ ଚାଲିବ? ଆଁ ଇଏ କ'ଣ ସେ ପୁରୁଣା 24 ବର୍ଷର ସରକାର ଅଛି କି? ଓ ସେତେବେଳେ ତ ଗୋଟିଏ ନାଁ ଘୋଷା ଥିଲା, ଛେଳି ଯଦି କାହା ଗଛରୁ ଖାଇଦେଲା କ'ଣ ହେଉଛି ନା ତଦନ୍ତ ଚାଲିଛି ଆଜ୍ଞା, ମୋ ପକେଟ ମାରିଦେଲା ନା ତଦନ୍ତ ଚାଲିଛି, ଆଉ ସେ ତଦନ୍ତ ଚାଲିବନି ସାର୍ ଆମେ ଜାଣିଛୁ। ଯେଉଁ ପୂର୍ବ 24 ବର୍ଷିଆ ସରକାର ନଥିଲେ କି, ସିଏ ଯେଉଁ ତଦନ୍ତ କରିଛନ୍ତି ତା ଦାନ୍ତ କେତେ ବାଟ ଏଇଟା ଲୋକଙ୍କୁ ଭଲ ଭାବରେ ଜଣା। ହଁ ହଁ ହଁ, ଆଉ ସେ ତଦନ୍ତ କଥା ନ କରି ଜଲ୍ଦି ଯେତେ ଶୀଘ୍ର ପାରୁଛ ଟିକେ ତଦନ୍ତ କରିଦେଲେ ଭଲ ହୁଅନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।